ଆଜି ଶ୍ରାବଣ ଶୁକ୍ଳ ଦଶମୀ ତିଥି, ଅର୍ଥାତ୍ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଝୁଲଣ ଯାତ୍ରା। 7 ଦିନ ବ୍ୟାପୀ ଏହି ଝୁଲଣ ଯାତ୍ରା ଚାଲିବ। ଏଥିସହ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମଠ ମନ୍ଦିରରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଶରତ ରାସର ପୂର୍ବାଭାସ ଏହି ଝୁଲଣ ଯାତ୍ରା ହେଉଛି ଗୋପୀମାନଙ୍କ ଗହଣରେ ରାଧାକୃଷ୍ଣଙ୍କ ବିଳାସମୟ ଦୋଳି ଖେଳ। ଭଜନ କୀର୍ତ୍ତନରେ ଗୁଞ୍ଜରିତ ହେବ ମଠ ମନ୍ଦିର। ସମୃଦ୍ଧ ଶ୍ରୀକ୍ଷେତ୍ର ଝୁଲଣ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ଦେବାଳୟରେ ପ୍ରସ୍ତୁତ ହୋଇଯାଇଛି ଝୁଲଣ କୁଞ୍ଜ। କୁଞ୍ଜ ପରିସରକୁ ଜରିଜମ୍ବୁରାରେ ଆକର୍ଷଣୀୟ ଭାବେ ସଜେଇ ଦିଆଯାଇଛି। ଏଥିସହ ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି କୁଞ୍ଜ ପରିସର। ଏହି ସୁସଜ୍ଜିତ କୁଞ୍ଜରେ ଗୋପୀମାନଙ୍କ ଗହଣରେ ରାଧାକୃଷ୍ଣ ଦୋଳିରେ ଝୁଲିବେ। ଶ୍ରୀକ୍ଷେତ୍ରରେ ରହିଛି ଅନେକ ପୁରାତନ ମଠ। ପ୍ରାୟ ଅଧିକାଂଶ ମଠରେ ପୂଜା ପାଉଛନ୍ତି ରାଧାକୃଷ୍ଣ। ଯଦିଓ ଝୁଲଣ ଯାତ୍ରା ଶ୍ରୀ ରାଧାକୃଷ୍ଣଙ୍କ ଅପ୍ରାକୃତ ଲୀଳାକୁ ନେଇ ଆୟୋଜିତ, ଶ୍ରୀକ୍ଷେତ୍ରର ଅନେକ ରାମାନୁଜ ସମ୍ପ୍ରଦାୟରେ ଶ୍ରୀ ଶାଳଗ୍ରାମ ଭଗବାନଙ୍କ ସହିତ ଶ୍ରୀ ସୀତାରାମ ଝୁଲଣ କୁଞ୍ଜରେ ବିରାଜମାନ କରି ଝୁଲା ଖେଳିଥାନ୍ତି। ଶ୍ରୀ ବୈଷ୍ଣବମାନଙ୍କ ଭାବନାରେ ଶ୍ରୀ ସୀତାରାମଙ୍କ ବାଲ୍ୟ ରୂପର ପରିକଳ୍ପନାରେ ଏହି ଝୁଲଣ ଉତ୍ସବ ଆୟୋଜନ ହୋଇଥାଏ। ବର୍ଷର ଶ୍ରାବଣ ଧାରାରେ ପ୍ରକୃତିକୁ ସମ୍ମାନ ଦେଇ ଶ୍ରୀ ରାଧାଶ୍ୟାମ ଓ ଶ୍ରୀ ସୀତାରାମ ଏପରି ଝୁଲଣ ଉତ୍ସବର ଆୟୋଜନ କରିଥିବା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ସଙ୍ଗୀତ, ବାଦ୍ୟ ଓ ନୃତ୍ୟ ମୁଖର ଝୁଲଣ ଯାତ୍ରାରେ ସୁସଜ୍ଜିତ ରାଧା ଦାମୋଦରଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପୁରୀ ଆସିଥାନ୍ତି। ବିଶେଷ କରି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ବଲ୍ଲଭ ମଠ, ନେବଳଦାସ ମଠ, ହରିଦାସ ମଠ, ଉତ୍ତର ପାର୍ଶ୍ୱ ମଠ, ଜିଅର ସ୍ୱାମୀ ମଠ, ରାଧାବଲ୍ଲଭ ମଠ ଓ ବଡ଼ ଓଡ଼ିଆ ପ୍ରଭୃତି ମଠରେ ବେଶ୍ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ ଝୁଲଣ ଯାତ୍ରା। ଏହି ଉପଲକ୍ଷେ ବିଭିନ୍ନ ମଠରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବିଭିନ୍ନ ଦିବସରେ ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀ ନୃସିଂହ ଏବଂ ରାମ, ଲକ୍ଷ୍ମଣ, ସୀତା କୁଞ୍ଜରେ ଦୋଳି ଖେଳିବେ। ପ୍ରତ୍ୟହ ନିତ୍ୟ ଆଳତୀ ପରେ ପ୍ରଭୁଙ୍କ ପାଇଁ ଝୁଲଣ ଆଳତୀ କରାଯିବ। ଏଥିସହ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗି କରାଯିବ। ପ୍ରତ୍ୟହ ସନ୍ଧ୍ୟା 7ଟାରୁ ରାତି 10:30 ପର୍ଯ୍ୟନ୍ତ ପାଲା, ଦାସକାଠିଆ ଓ ପାରମ୍ପରିକ ଭଜନ ପରିବେଷଣ କରାଯିବ। ଏହି ଝୁଲଣ ଉତ୍ସବ ଶ୍ରାବଣ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇ ଝୁଲଣ ବା ରାକ୍ଷୀ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ପାଳିତ ହୋଇଥାଏ। ଏହିଦିନ ଚକ୍ରରାଜ ସୁଦର୍ଶନ ମାର୍କଣ୍ଡ ପୋଖରୀକୁ ବିଜେ କରି ବଳଭଦ୍ର ଜନ୍ମନୀତି ସମ୍ପାଦିତ କରିଥାନ୍ତି। ଏହା ସହ ଝୁଲଣ ଉତ୍ସବ ବା ପ୍ରାବଟ ରାସର ବିଶ୍ରାମ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।